ପ୍ରେଜ୍ ଦ ଲର୍ଡ଼ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗୁଡ଼୍ ଫ୍ରାଇଡ଼େ ବିଷୟରେ। ତେବେ କ'ଣ ଏହି ଗୁଡ଼୍ ଫ୍ରାଇଡ଼େ? ଆପଣମାନେ ଭାବୁଥିବେ ନିଶ୍ଚୟ ଏହି ଦିନ କ'ଣ ଗୋଟିଏ ଭଲ ଘଟଣା ଘଟିଥିବ ନିହାତି। ହଁ, ନିଶ୍ଚୟ ଏହି ଦିନ ଗୋଟିଏ ବହୁତ ଭଲ ଘଟଣା ଘଟିଥିଲା। ତେବେ ଏ ଘଟଣା ପଛରେ ଗୋଟେ ବହୁତ ବଡ଼ ଦାରୁଣ ଦୁଃଖଦ ଇତିହାସ ରହିଛି। ଏହି ଦିନ ପ୍ରଭୁ ଯୀଶୁ ଆମର ପାପ ପାଇଁ ନିଜକୁ କ୍ରୁଶରେ ବଳି ଦେଇଥିଲେ। ଆମ୍ଭେମାନେ ଯେପରି ଜୀବନ ପାଇବା, ଏହି ଉଦ୍ଦେଶ୍ୟରେ ସେ ନିଷ୍ପାପ ହୋଇ ମଧ୍ୟ ଆମର ସମସ୍ତ ପାପକୁ ନିଜ ଉପରକୁ ନେଇ କ୍ରୁଶରେ ହତ ହୋଇଥିଲେ। ଗଲଗଥା ପାହାଡ଼ର ସେଇ କ୍ରୁଶର ବେଦୀ ଉପରେ କେତେ ଯେ ଅସହ୍ୟ ଯନ୍ତ୍ରଣା ସହି ନିଜର ପ୍ରତିଟି ରକ୍ତ ବୁନ୍ଦାକୁ ସେ ଝରଝର ଝରାଇ ଦେଇଥିଲେ। କେତେ ପ୍ରେମିକ ଥିଲେ ସେ ଜାଣନ୍ତି ଆପଣମାନେ? ପବିତ୍ର ବାଇବଲ ଲୂକ 23ର 34 ପଦରେ ଏହା ଉଲ୍ଲେଖ ଅଛି। ଏଥିରେ ସେ କହିଗଲେ, "ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।" ଆଉ ସେ ଏହି କଥା କାହା ଉଦ୍ଦେଶ୍ୟରେ କହିଥିଲେ ଜାଣନ୍ତି? ସେହିମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ତାଙ୍କୁ କୋରଡ଼ା ପ୍ରହାର କରି, ଘୋଷାଡ଼ି ଘୋଷାଡ଼ି କ୍ରୁଶକୁ କାନ୍ଧରେ ଲଦି ତାଙ୍କୁ ବାଧ୍ୟ କରି ବୁହାଇବାକୁ କହିଥିଲେ, ଆଉ ତାଙ୍କ ସୁନ୍ଦର ଗୌରବମୟ ମୁଖରେ ଛେପ ପକାଇଥିଲେ, ଆଉ ଅତ୍ୟନ୍ତ ନିଷ୍ଠୁର ଭାବରେ ତାଙ୍କର ଦାଢ଼ି ମଧ୍ୟ ଉପାଡ଼ି ଦେଇଥିଲେ, ଆଉ ଶେଷରେ ତାଙ୍କୁ ଉଲଙ୍ଗ କରି ତାଙ୍କର ଲୁଗାପଟାକୁ ନିଜ ନିଜ ମଧ୍ୟରେ ଗୁଲିବାଣ୍ଟ କରି ନେଇଯାଇଥିଲେ। ତଥାପି ତାଙ୍କ ପ୍ରତି ପ୍ରଭୁଙ୍କର ସେ ପ୍ରେମ ଉଦ୍ଭାସିତ ହୋଇଥିଲା, ଆଉ ସେ ତାଙ୍କୁ କ୍ଷମା କରିବା ଉଦ୍ଦେଶ୍ୟରେ ପରମପିତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ଏମିତି କାହାକୁ ଆପଣମାନେ ଜାଣନ୍ତି ଯେ ଏତେ ଦୁଃଖ ସହିଲା ପରେ, ଏତେ ପାପ କ୍ଷମା କରିବାର ଉଦ୍ଦେଶ୍ୟ ନେଇ ନିଜର ଜୀବନକୁ ବଳି ଦେଇ କହିବ ପିତାମାନଙ୍କୁ କ୍ଷମା କର ବୋଲି? କେତେ ମହାନ ଆମର ପ୍ରଭୁ!